ନମସ୍କାର ଦର୍ଶକ ବନ୍ଧୁ, ପିକେ ପ୍ରଭାକର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଏବେ ଡେରି ନକରି ଆଇଟିବିପି ତରଫରୁ ଯେଉଁ କନେଷ୍ଟବଳ ପୋଷ୍ଟ ବାହାରିଛି, ତାହା ଫୁଲ୍ ଡିଟେଲ୍ସରେ ଆମେ ଆଜି ଜାଣିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆଇଟିବିପିର ଅଫିସିଆଲ ୱେବସାଇଟ୍ରୁ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଡାଉନଲୋଡ଼୍ କରି ମୁଁ ଆପଣମାନଙ୍କୁ ଦେଖାଇବି, ଯେଉଁ କନେଷ୍ଟବଳ ପୋଷ୍ଟ ବାହାରିଛି ତାହା କ'ଣ ପୋଷ୍ଟ ଅଛି ଏବଂ ତାହାର ସାଲାରୀ କ'ଣ ଏବଂ ଏଜ୍ କ'ଣ ରହିଛି ଏବଂ ରିଲାକ୍ସେସନ୍ ଅଛି କି ନାହିଁ, ତାହା ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଆମେ ଏବେ ନୋଟିଫିକେସନ୍ଟାକୁ ଓପନ୍ କରିବା। ମୁଁ ଏବେ ଆପଣଙ୍କ ସାମ୍ନାରେ ପିଡିଏଫ୍ଟି ଓପନ୍ କରିସାରିଛି। ଆଇଟିବିପିର ଫୁଲ୍ ଫର୍ମ ହେଉଛି Indo Tibetan Border Police Force. ସେଥିରେ ଆମର କନେଷ୍ଟବଳ ପୋଷ୍ଟ ବାହାରିଛି। ତ ଚାଲନ୍ତୁ, ସେଥିରେ କ'ଣ ପୋଷ୍ଟ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସେଥିରେ ପୋଷ୍ଟ ରହିଛି କନେଷ୍ଟବଳ ଟେଲର ଏବଂ କନେଷ୍ଟବଳ କୋବଲର। ଟୋଟାଲ ପୋଷ୍ଟ ରହିଛି କନେଷ୍ଟବଳ ଟେଲରରେ 18ଟି ପୋଷ୍ଟ, ମେଲରେ ରହିଛି ଟୋଟାଲ 16ଟି ଏବଂ ଫିମେଲରେ ରହିଛି 2ଟି ଏବଂ କନେଷ୍ଟବଳ କୋବଲରରେ ଟୋଟାଲ ଅଛି 33ଟି ପୋଷ୍ଟ, ମେଲରେ ଅଛି 28ଟି, ଫିମେଲରେ ଅଛି 5ଟି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏହାର ଏଜ୍ ଏବଂ କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ ସାଙ୍ଗମାନେ, କନେଷ୍ଟବଳ ଟେଲର ଆଣ୍ଡ କୋବଲରରେ ଏଜ୍ ରହୁଛି 18 ଟୁ 23। ଯାହାକୁ 18ରୁ 23 ବର୍ଷ ହୋଇଥିବ, ତ ସେଇମାନଙ୍କୁ ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି ନା, ଆପଣ ମାଟ୍ରିକ ପାସ୍ କରିଥିବେ ଏବଂ ଆପଣଙ୍କର 2 ଇୟର୍ସ ୱାର୍କ ଏକ୍ସପିରିଏନ୍ସ ବା ଟେଲର ହେଉ ବା କୋବଲର ହେଉ, 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଆଇଟିଆଇ କରିଥିବା ଦରକାର। ଯଦି ଆଇଟିଆଇ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆଇଟିଆଇ ବି କରିନାହାନ୍ତି, ତାହେଲେ ଆପଣ ଡିପ୍ଲୋମା କରିଥିଲେ ତାହେଲେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଏହାପରେ ଆର ସାଲାରୀ ଦେଖନ୍ତୁ ସାଙ୍ଗମାନେ। ଏଥିରେ ସାଲାରୀ ରହୁଛି 21,700ରୁ 69,100 ପର୍ଯ୍ୟନ୍ତ। ଲେବଲ୍ 3 ସାଲାରୀ ରହୁଛି। ଏହାପରେ ଦେଖିବା ଏଜ୍ ରିଲାକ୍ସେସନ୍ କ'ଣ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ରହୁଛି ଏସ୍ ସି ଏସ୍ ଟିଙ୍କ 5 ଇୟର୍ସ ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 3 ଇୟର୍ସ, ଏକ୍ସ ସର୍ଭିସମ୍ୟାନ ଏସ୍ ସି ଏସ୍ ଟିଙ୍କ ପାଇଁ 8 ଇୟର୍ସ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ପାଇଁ 5 ଇୟର୍ସ। ତ ଏବେ ଆପଣମାନେ ଆଇଟିବିପି ତରଫରୁ ଯେଉଁ କନେଷ୍ଟବଳ ପୋଷ୍ଟ ବାହାରିଛି, ତାହାର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିସାରିଛି। ମୁଁ ଆଶା କରୁଛି ଆପଣମାନେ ଫୁଲ୍ ଡିଟେଲ୍ସ ପାଇଥିବେ। ଯଦି ଏଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଆପ୍ଲାଏ ଡେଟ୍ ହେଉଛି 20/7/2024ରୁ ଆପ୍ଲାଏ ଡେଟ୍ ରହୁଛି। ଆପଣମାନେ ଚାହିଁଲେ ଏହାକୁ ଆପଣଙ୍କ ବା ନିଜ ଫୋନରେ ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।